हाय फ्रेंड्स नमस्कार जय मां बिरजा मु समेश आपण मानको स्वागत करछु मोर न आ गुडे नुवा स्पेशल वीडियो चलन तो एन्जॉय करबा आज हमर सेही रेस्टोरेंट स्टाइल मशरूम हैदराबादी रेसिपी चलन तो देखिबा केमथि हिची वीडियोटा केमथि लागछु
ଢଢ ଦେଖାଉଛି ରେ। ଭୁବାଲ ଲାଗୁଛି ଏଇଟା ଖଟା ମିଠା ରାଗ ହାଇଦ୍ରାବାଦୀ ମାନେ ଆପଣ ଜାଣିଥିବେ ନିହାତି ରାଗ ହେଇଥିବ ରାଗଟା ଅଛି ତାଙ୍କର ଖଟା ବି ତାଙ୍କର ବେଶୀ ଭଲ ଲାଗେ ତ ହାଲକା ସୁଇଟନେସ୍ ସର୍ନେସ୍ ରାଗ ହଉ ମିଶି ଯେଉଁ କମ୍ବିନେସନ୍ଟା ଭୁବାଲ ଲାଗୁଛି ଜାଣନ୍ତୁ ରେସିପି ଫଲୋ କରନ୍ତୁ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ନିହାତି ତଳେ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି ରେସିପିଟା।